ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ ତାହେଲେ ମୁଁ ଅପଲୋଡ୍ କରୁଥିବା ସବୁ ନୂଆ ଭିଡିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଆଇଟମ୍ ବନେଇବା ଯୋଉଟା କି ଆମର ବନ୍ଧାକୋବି ପିଠଉ ବା ବନ୍ଧାକୋବି ପିଠା ମଧ୍ୟ ଆପଣ ଏଇଟା କହିପାରିବେ। ଚାଲନ୍ତୁ ଦେଖିବା ଏଇଟା ଆମେ କେମିତି ବନେଇବା। ତ ଏଠି ବନ୍ଧାକୋବି ପିଠଉ ପାଇଁ ମୁଁ ଗୋଟେ କପର ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି। 3-4 ମୁଠା ଅରୁଆ ଚାଉଳକୁ ମୁଁ ଅଧଘଣ୍ଟେ ହେଲା ଭିଜେଇକି ଛାଣିକି ନେଇଛି। ଏଠି ଗୋଟେ ଛୋଟ ଖଣ୍ଡ ଅଦା, ଗୋଟେ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି ତାପରେ ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଧନିଆ ପତ୍ର କାଟି ନେଇଛି। ତାପରେ ଗୋଟେ ଚାମଚର ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ। ତ ପ୍ରଥମେ ଆମେ ଚାଉଳକୁ ବାଟି ନବା। ତ ଭିଜେଇ ରଖିଥିବା ଅରୁଆ ଚାଉଳ ଆଉ ତା ସହିତ ଆମେ ଏଇଠି ପକେଇବା ଜିରା, ଟିକେ ଜିରା ବାକି ରଖିଛି ମୁଁ ପଛରେ ୟୁଜ କରିବି। ତାପରେ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ପାଣି ଦେଇକି ଆମେ ଗୋଟେ ପେଷ୍ଟ ବନେଇଦବା। ପୁରା ଚିକଣ ପେଷ୍ଟ ଆମେ ଏଠି କରିବାନି, ଟିକେ ଟିକେ ଖଦଡିଆ ରହିଲେ ଭଲ। ତ ଏଇଠି ମୁଁ ପିଠଉଟା ବାଟିକି ନେଇ ଆସିଲି। ଏଇଟାକୁ ଗୋଟେ ବୋଲରେ କାଢି ଦଉଛି। ଆପଣ ଚାହିଁଲେ ସବୁତକ ପିଠଉ ନ ଦେଇ ଅଳ୍ପ ଟିକେ କାଢିକି ବି ରଖିପାରିବେ, ଯୋଉଟା ପଛରେ ଦେବେ। ତ ଏବେ ମୁଁ ଏଥିରେ ବନ୍ଧାକୋବି ପକେଇଦେଲି। ତାପରେ ଏଠି ଆମେ ସବୁ ମସଲା ମିଶେଇ ନବା, ଯେମିତିକି ଆମର ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଗୋଟା ଜିରା, ହଳଦୀ ଗୁଣ୍ଡ, ଧନିଆ ପତ୍ର ଦେଇଦବା। ତାପରେ ଏଥିରେ ଦେଇଦବା ସ୍ୱାଦ ଅନୁସାରେ ଲୁଣ। ଏଇ ସବୁକୁ ଆମେ ଭଲ ଭାବରେ ମିଶେଇ ନବା। ଏବେ ଏଠି ଭଲ ଭାବରେ ମିଶେଇ ଦେଲେ। ହେଲେ ଏଇଠି ମତେ ଟିକେ ଏଇଟା ବହଳିଆ ଲାଗୁଛି, ମୁଁ ସେଥିପାଇଁ ଟିକେ ପାଣି ଦେଇକି ତାକୁ ଗୋଳେଇ ନଉଛି। ଏବେ ଏଇଟା ଆମର ପୁରା ପରଫେକ୍ଟ ଅଛି। ତ ଚାଲନ୍ତୁ ଆମେ ଏବେ ପିଠା ବନେଇବା। ତ ପ୍ୟାନ ଗରମ କରିକି 2 ଚାମଚ ସୋରିଷ ତେଲ ଦେଇଦବା। ତେଲକୁ ଏମିତି ଚାରିଆଡେ ଏମିତି ବୁଲେଇ ନବା। ତାପରେ ଆମେ ଏମିତି ବନ୍ଧାକୋବିକୁ ଦେଇଦବା ଆଉ ତାକୁ ହାତରେ ଭଲ ଭାବରେ ଗୋଲ କରି ନବା। ଏମିତି ଗୋଲ କରି ନବା। ବନ୍ଧାକୋବିଟା ସିଝିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ଏଟାକୁ ଆମେ କଭର କରିକି लो ଫ୍ଲେମରେ କୁକ୍ କରିବା ଗୋଟେ ସାଇଡ ହବା ପର୍ଯ୍ୟନ୍ତ। ତ ପାଖାପାଖି 5 ମିନିଟ ହେଇଗଲାଣି। ଆମର ବନ୍ଧାକୋବି ତଳାରୁ ହେଇଗଲାଣି। ଏଟାକୁ ଆମେ ଓଲଟେଇ ନବା। ଏବେ ଏଟାକୁ କଭର କରି ଆର ପାଖ ହବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ପାଖାପାଖି 4-5 ମିନିଟ ପରେ ଆମର ବନ୍ଧାକୋବି ପିଠା ପୁରାପୁରି ରେଡି ହେଇଯାଇଛି। ତ ଏଇଟାକୁ ଆମେ କାଢି ନବା। ତ ଏମିତି ଭାବରେ ଆମେ ବାକି ସବୁତକ ପିଠା କରିଦବା। ତ ମୁଁ ଆଉ ଗୋଟେ ପିଠା ଏଠି ଦେଖେଇ ଦଉଛି। ତ ସେମ ପ୍ରୋସେସ ରେ ଆମେ ତେଲ ଦେଇକି ଆଉ ଗୋଟେ ପିଠା ବନେଇବା। ସବୁତକ ବନ୍ଧାକୋବି ଏଥିରେ ଦେଇଦେଲି। ତ ଏଟାକୁ ଭଲ ଭାବରେ ଏଠି ଗୋଲ କରି ନଉଛି। ଗୋଟେ ପଟ କଭର କରିକି କୁକ୍ କରିବା ଆଉ ତାପରେ ଆମେ ଆର ପଟକୁ ଲେଉଟେଇ ଦେବା ଗୋଟେ ପାଖ ହେଇଗଲା ପରେ। ତ ଏଇଠି ଆମର ବନ୍ଧାକୋବିର ଆଉ ଗୋଟେ ପିଠା ବି ରେଡି ହେଇଯାଇଛି। ଏଟାକୁ ଆମେ କାଢିଦବା ପ୍ଲେଟକୁ।
देखिले तो केते सहजरे आमर बंधाकोबी पिठा रेडी होगला। आपण एटाको ब्रेकफास्ट बा स्नैक्स हिसाब रे भी खाई परिबे नले भात रे भी लगे खाई परिबे। तो एटा घरे निश्चय ट्राई करंतु, आपनकर एक्सपीरियंस मो सहित शेयर करंतु। पुणी देखा बा एको नुवा रेसिपी सहित। नमस्कार।